ଆପଣଙ୍କ ସମ୍ମୁଖରେ ପୁରୀର ବିଶାଳ ନରେନ୍ଦ୍ର ପୁଷ୍କରିଣୀ ରହିଛି, ଯାହାକୁ ଦେଖି ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ଏଡ଼େ ବଡ଼ ପୋଖରୀ ଏଠି ତୋଳିଲା କିଏ। ପୁରୀ ଗେଜେଟିୟର 105ରେ ଏହାର ନିର୍ମାଣ କଥା ଲେଖାଯାଇଛି। ରାଜା ପଦ୍ମନାଭ ନରେନ୍ଦ୍ର, ୱାନ୍ ଅଫ୍ ଦ ରୁଲର୍ସ ଅଫ୍ ରଣପୁର, କଷ୍ଟ ଦ ଏକ୍ସକାଭେଟେଡ୍ ଅଫ୍ ଦ ଫେମସ୍ ନରେନ୍ଦ୍ର ଟ୍ୟାଙ୍କ ଅଫ୍ ପୁରୀ। ଦର୍ଶକ ବନ୍ଧୁ, ଇତିହାସର ଗୋଟିଏ ପୃଷ୍ଠା କହୁଛି, ଏହାକୁ ରଣପୁର ରାଜା ପଦ୍ମନାଭ ନରେନ୍ଦ୍ର ନିର୍ମାଣ କରିଥିଲେ। ଶ୍ରୀମନ୍ଦିର ଅଭିଧାନ କୁହେ ରଣପୁର ରାଜା କୁଆଡ଼େ ପୁରୀ ଆସିଥିଲେ, ଗଜପତି ମୁକୁନ୍ଦଦେବଙ୍କ ସହ ତାଙ୍କର ଥିଲା ଘନିଷ୍ଠ ସମ୍ପର୍କ। ତେଣୁ ସେ ନିଜର କରଣ ସେବକ ସରବରାକାରଙ୍କୁ କହିଲେ, ରଣପୁର ରାଜବାଟିରୁ ଆଣିଥିବା କଖାରୁ ମଞ୍ଜି ଶ୍ରୀକ୍ଷେତ୍ରରେ ବୁଣି ଦିଅନ୍ତୁ, ଏଥିରେ ଯାହା କଖାରୁ ଫଳିବ ସବୁ ଶ୍ରୀମନ୍ଦିର ରୋଷଘରକୁ ଯିବ। ସରବରାକାରେ ମଞ୍ଜି ପୋତାଇଲେ, କଖାରୁ ଫଳିଲା ଭୂତ ଭଳିଆ, ମାନେ 14 ଏକର ପରିମିତ ସ୍ଥାନରେ କଖାରୁ ଡଙ୍କ ମାଡ଼ିଗଲା। ରାଜା ଖୁସି ହୋଇଗଲେ, ମିତ୍ର ଗଜପତିଙ୍କୁ କହି ପୋଖରୀ ନିର୍ମାଣ ପାଇଁ ନିଜେ ଅର୍ଥ ଯୋଗାଡ଼ିଦେଲେ। ସେହି କଖାରୁ ଗଛ ଲାଗିଥିବା ସ୍ଥାନରେ ପୋଖରୀ ଖୋଳାଗଲା। ରାଜାଙ୍କ ନାମରେ ପୋଖରୀର ନାଁ ହେଲା ନରେନ୍ଦ୍ର ସରୋବର। ଅତଏବ ଆମ ନରେନ୍ଦ୍ର ପୁଷ୍କରିଣୀର ଆୟତନ 14 ଏକର। କିନ୍ତୁ ଏହା ବ୍ୟତୀତ ଅନ୍ୟ ଦୁଇଟି କଥା ଶୁଣିବାକୁ ମିଳେ। ଗୋଟିଏ, ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ରଙ୍କ ନାମରେ ଏହା ଖୋଳାଯାଇଛି, ଓ ଅନ୍ୟଟି, ଗଙ୍ଗ ରାଜା ନରସିଂହ ଦେବଙ୍କ ମନ୍ତ୍ରୀ ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଏହାର ଖନନ ହୋଇଛି। ସତ ଆଉ ଇତିହାସ ଯାହା ବି ହେଉ, ମହାପ୍ରଭୁ ଏମିତି ନରେନ୍ଦ୍ର ପୁଷ୍କରିଣୀକୁ ଆସି ପ୍ରତିବର୍ଷ ଚାପ ଖେଳନ୍ତୁ, ବାସ୍ ସେତିକି ଆମ ଓଡ଼ିଆଙ୍କ ପାଇଁ ଆନନ୍ଦମୟ। ବର୍ତ୍ତମାନ ଆପଣ ଦେଖୁଥିବା ପୋଖରୀ ବେଶ ସୁନ୍ଦର, ଯାହା ପ୍ରତିବର୍ଷ 21 ଦିନ କାଳ ମହାପ୍ରଭୁଙ୍କୁ କୋଳରେ ଧରି ଡଙ୍ଗାରେ ଖେଳାଏ। ଏହି ପୋଖରୀର ଲମ୍ବ 873 ଫୁଟ ଓ ପ୍ରସ୍ତ 834 ଫୁଟ। 14 ଏକର ଜମିରେ ଏହି ପୋଖରୀ ପରିବ୍ୟାପ୍ତ ହୋଇ ରହିଛି।